ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋର ଛୋଟ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଆଜି ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ। ଏବେ ଦେଖିପାରୁଥିବେ, ଖରାରେ ଚନ୍ଦନ ଭାଇ ଆଉ ଗୋବିନ୍ଦ ଭାଇ ଛିଡ଼ା ହେଇଛନ୍ତି। ଶୀତ ଦିନ ଯେହେତୁ, ଟିକେ ଖରାରେ ଛିଡ଼ା ହେଲେ ଟିକେ ଦେହଟା ଟିକେ ଭଲ ଲାଗେ। ତ ଏଠି ଏମାନେ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଯାଇଛନ୍ତି। ଏଠି ସୁଦର୍ଶନ ଭାଇ ଆଉ ମୁଁ ଟିକେ ଛିଡ଼ା ହେଇ ଟିକେ ଖରାରେ ଟିକେ କଥା ହେଉଥିଲୁ। ତାପରେ ଏବେ ଟାଇମ୍ ହେଇଗଲା, ଡ୍ୟୁଟି ଯିବା ଟାଇମ୍ ଯେହେତୁ, ତ ଆମେ ରେଡ଼ି ହେଇ ବାହାରିଲୁ। ସୁଦର୍ଶନ ବି ଅଲରେଡ଼ି ମୋତେ ୱେଟ୍ କରୁଥିଲା ବାହାରେ ଆସି। ତ ସାଙ୍ଗରେ ଏବେ ଚାଲିଲୁ ଆଉ। ତ ଏବେ ଯାଉ ଯାଉ ରାସ୍ତାରେ ଚାଲିଛୁ। ଏବେ ହଷ୍ଟେଲ ଜଷ୍ଟ ବାହାରିଲୁ ଆମେ। ଏଠି ଆଗରେ ଗୋଟେ ଆଗରେ ପାହାଡ଼ ଅଛି। ପାହାଡ଼ ଉପରେ ବଢ଼ିଆ ଭ୍ୟୁ ଆସେ। ଆମେ ସେଠି ଯାଇଛୁ ବି। ଆଉ କେବେ ଗଲେ ତୁମକୁ ଦେଖେଇବି ସେଠି। ଏବେ ଆମେ ଡ୍ୟୁଟିରେ ଆସି ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ବ୍ରେକଫାଷ୍ଟ ଟିକେ କରିଦେଉଛୁ। ବ୍ରେକଫାଷ୍ଟରେ ଆଜି ପୁରୀ ଆଉ ବରା ଖାଇଲୁ ଆଉ ଘୁଗୁନି ହେଇଥିଲା। ତାପରେ ଆମେ ଡ୍ୟୁଟି ଚାଲିଲୁ। ଡ୍ୟୁଟି ସାଇକେଲରେ ରଖିଦେଇ ଷ୍ଟାଣ୍ଡରେ ଚାଲିଲୁ ବାହାରୁ। ଏବେ ଆମେ ଡ୍ୟୁଟି ସରିଲା। ଡ୍ୟୁଟି ସରିଲା ପରେ ଏବେ ପୁରା ଅନ୍ଧାର ହେଇଯାଇଛି। ତ ଭିଡ଼ ବି ବହୁତ ଏଇ ଟାଇମ୍ରେ। ତ ଏବେ ଚାଲିଛୁ ହଷ୍ଟେଲକୁ। ହଷ୍ଟେଲରେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ମୋ ସୁଦର୍ଶନ ଭାଇ ସାଙ୍ଗରେ ଆମେ ଯାଇଥିଲୁ, ଏମିତି ସାଙ୍ଗରେ ଏମିତି ଆସିଛୁ ଆଉ। ତ ଏଇ ହଷ୍ଟେଲ ଦେଖିପାରୁଥିବେ ଆମ ଗେଟ୍। ତ ଏତିକି ଆଜି ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।